ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ପୁଣି ଆସିଲା ଖୁସି ଖବର। କୋଉମାନେ ପାଇବେ ସୁଭଦ୍ରା ଟଙ୍କା ଆଉ କୋଉମାନେ ପାଇବେନି, ଏଇ ଭିଡିଓରେ ଆପଣ ସବୁ ଜାଣିପାରିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଯେ ଏଇ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି, ଏଇ ଭିଡିଓରେ ଆମେ ପୁରା କହିବା। ଏଇ ଚଳିତ ବର୍ଷ ବହୁତ ଲୋକ ପାଇସାରିଛନ୍ତି ଆଉ ବହୁତ ଲୋକ ପାଇପାରି ନାହାନ୍ତି। ସେଥିମଧ୍ୟରୁ କେହି କେହି ଅଛନ୍ତି ଯୋଉମାନେ ଗୋଟିଏ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି। ଆଉ କୋଉମାନେ ମଧ୍ୟ ଅଛନ୍ତି ଯୋଉମାନେ ତୃତୀୟ କିସ୍ତି ପାଇଛନ୍ତି, ପ୍ରଥମ ଦ୍ୱିତୀୟ ପାଇନାହାନ୍ତି। ସେମାନେ ଏହି ଯୋଜନାରେ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତୁ ଜାଣିବା କେତେ ଲୋକ ଏଇ ଯୋଜନାରେ ସାମିଲ ହେଇଛନ୍ତି। ପୁଣି ନୂତନ ଆବେଦନ ପାଇଁ ଆରମ୍ଭ ହୋଇଥିଲା ଏଇ ନଭେମ୍ବର ମାସରେ। ସେଥିମଧ୍ୟରୁ 1,78,398 ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ମିଳିବ 5,000 ଟଙ୍କା। ଏହି ସୁଭଦ୍ରା ଯୋଜନାରେ ପୂର୍ବରୁ ବାଦ ପଡ଼ିଥିବା 2,55,265 ହିତାଧିକାରୀ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ନିଜର ଡିବିଟି ଚେକ୍ କରେଇ ନିଅନ୍ତୁ। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର, ନହେଲେ ଟଙ୍କା ଆସିବା ଅସୁବିଧା ହେବ। ଯଦି ସେମାନେ ନିଜେ ଜାଣିପାରୁନାହାନ୍ତି କେମିତି ଡିବିଟି ଚେକ୍ କରିବେ, ଆମ ସ୍କ୍ରିନରେ ଆସୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ ଟିମ୍ ଆପଣଙ୍କୁ ହେଲ୍ପ କରିବେ ଡିବିଟି ଚେକ୍ କରିବା ପାଇଁ। ଏହି ସୁଭଦ୍ରା ଯୋଜନା ପୋର୍ଟାଲରେ ଗ୍ରିଭିଏନ୍ସ ଦେଇଥିବା 24,018 ଜଣ ମହିଳା ହିତାଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯୋଉମାନେ ଗ୍ରିଭିଏନ୍ସ ଦେଇଥିଲେ, ଟଙ୍କା ପାଇନଥିଲେ, ସେମାନଙ୍କୁ ସରକାର ତାଙ୍କ ଗ୍ରିଭିଏନ୍ସ ଚେକ୍ କରିଛନ୍ତି। ଚେକ୍ କରିସାରିଲା ପରେ ସେମାନଙ୍କୁ ଟଙ୍କା ମିଳିବ। ସେମାନଙ୍କ ଇନ୍ ଏଲିଜିବୁଲ ଯେଉଁମାନେ ହେଇଥିଲେ, ତାଙ୍କୁ ଏଲିଜିବୁଲ କରାଯାଇଛି। ସେମାନେ ମଧ୍ୟ ଟଙ୍କା ପାଇବେ। ଆଉ ଯୋଉମାନଙ୍କର ବୟସ ସୀମା 60 ପାରେଇ ଯାଇଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ହିତାଧିକାରୀ ଭାବେ ତାଙ୍କୁ ବାହାର କରିଦିଆଯାଇ ତାଙ୍କୁ ପେନସନ ପାଇବା ପାଇଁ ତାଙ୍କୁ ଏଲିଜିବୁଲ କରାଯାଇଛି। ସେ ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ସେମାନେ ମଧ୍ୟ ନିଜର ଆବେଦନ କରି ଭତ୍ତା ପାଇପାରିବେ।